ମନେ ରହ ଯେତେ ସବୁ ପରେ ତୁମେ ଶ୍ରୀମନ୍ତ ପାଇଁ ଆମ ମୁଣ୍ଡରେ ପାଦ ମୁଁ ଚତୁର୍ଥୀ କରିବା ପୂର୍ବରୁ ମୁଁ ତତେ ବଳ କରିବି। ମୁଁ ଆଜି ଦେବିନି କି ଧମକ ତୁ ମତେ ଦଉଛୁ? ଆରେ ନାରେ ତୁ ଓଳି ଯାକେ ନ ନାଇ ମାର ନାଇ ସେତେ ବଡ଼ ତୁ ହରେଇ ସାରି ଆଉ ତୁ ମୋର କଣ କରିବି? କେ ଧମକ ଦଉଛୁ ମତେ ସତ ସତ ଆଉ ନା ବକ ଦେଖି ମରର କରିବି তো সে নাম নাই ওখানে কেসি দে তুই কি এটা কাপুরি ধরে চেষ্টা করবি বাপুরি নো যা কাটি দে